ଆଜ୍ଞା, ଆରମ୍ଭ ଠାରୁ ବର୍ତ୍ତମାନ ସୁଦ୍ଧା ଆମେ ଲଢ଼େଇ କରୁଛୁ, ପାଣି ଦିଅ ପାଣି ଦିଅ। ଆଗାମୀ ଦିନରେ ଯେଉଁ ଡକ ବିକଳ ହେବେ ଲୋକମାନେ, ତାର କିଛି କହିବା ହେବନି। ଆଜିକି ପ୍ରାୟ ଆମେ ଯେଉଁ ଉଦ୍ଘାଟନ ସମୟରେ ନବୀନ ବାବୁ ଆସିକି ଉଦ୍ଘାଟନ କଲେ, ସେଇ ଦିନଠାରୁ ଆମେ ଜାନି ବିଲ ପାଇଁ ପାଣି ପାଇଁ ଆମେ ଆଜି ବନ୍ଦେ ଗୋଡ଼େଇଛୁ। ଆଜି ପାଣି ମିଳୁନି, କେଉଁଠି ତ ଗାତ ଖୋଳିଦେଲା, କେଉଁଠି ତ ପାଇପ୍ ଲଗେଇଦେଲା, ପାଣି ଆସିବାର ନାହିଁ। ଏ ପାଣି ଆସୁଛି, ପାଣି ଆସୁଛି, ପାଣି ଆସୁଛି। ଆଜ୍ଞା, ଯେଉଁ ପ୍ରକଳ୍ପ ଜାନବିଲ ଆମ ଜଗଦଳପୁରରେ କରିଛି, ତାର କନେକ୍ସନ୍ ଅଭାବ ମଧ୍ୟ ନାହିଁ। ଆହୁରି ପାଣି ପାଇବା ପାଇଁ ଦୀର୍ଘ 3 ବର୍ଷ ଲାଗିବ, ଯେହେତୁ କି ଓଭର ଟାଙ୍କି ଗୁଡ଼ା କରିନାହାନ୍ତି। ଏକଦମ ବାସୁଆ ବଳଦ ଭଳିଆ ଧୀମେଇ ଧୀମେଇ କାମ ଚାଲିଛି, 1.5 ବର୍ଷର କାମ, 1.5 ବର୍ଷର ଟେଣ୍ଡର ଯେତେବେଳେ ଆସୁଛି, 3 ବର୍ଷରୁ 4 ବର୍ଷ ବିତିଗଲାଣି। ଆପଣ କହୁଛନ୍ତି ପାଣି ଆସୁନି, ପାଣି ଆସୁନି, ତ ଏଇଟା ତ ଆମେ ସତ କଥା କହୁଛୁ। ଆଜ୍ଞା, ମୁଁ ବର୍ତ୍ତମାନ କହିଲା ମୋତେ ପାଣି ଆସୁଛି, ପାଣି ଆସୁଛି ବୋଲି କହିବାରୁ ମୁଁ 2000 ଟଙ୍କା ଖର୍ଚ୍ଚ କରି କନେକ୍ସନ୍ ସବୁ କଲି, ଦେଖିଲା ବେଳକୁ ପାଣି ଆଉ ନାହିଁ।